ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସୋନମ ବ୍ଲଗର ଆଣ୍ଡ କିଚେନକୁ। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ନ୍ୟୁ ରେସିପି ନେଇ ଆସିଛି, ଯାହାର ନାଁ ମୁଗ ଚିଙ୍ଗୁଡ଼ିର ଡାଲମା। ମୁଗ ଚିଙ୍ଗୁଡ଼ିର ଡାଲମା ଖାଇବାକୁ ଟେଷ୍ଟି ଲାଗିଥାଏ ଏବଂ ଦେହ ପାଇଁ ମଧ୍ୟ ହେଲ୍ଦି ଅଟେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପି ମୁଗ ଚିଙ୍ଗୁଡ଼ି ଡାଲମା। ମୁଗ ଏବଂ ଚିଙ୍ଗୁଡ଼ିର ଡାଲମା ପାଇଁ ମୁଁ ଏଠି କିଛି ସାମଗ୍ରୀ ନେଇଛି। ମୁଁ କିଛି ପରିବା ନେଇଛି। ଏଠି ମୁଁ ସାରୁ ନେଇଛି, ସାରୁରୁ ଭଲ ଭାବେ ଚୋପା ଛଡ଼େଇ ନେଇଛି ଏବଂ ଧୋଇ ନେଇଛି। ଏବେ କିଛି ମୂଳା ନେଇଛି, କିଛି ବାଇଗଣ, ବନ୍ତଳ କଦଳୀ ନେଇଛି, ବିନ୍ ଏବଂ ଆଳୁ କିଛି ନେଇଛି। ଏଠି ମୁଁ କୋରା ନଡ଼ିଆ କିଛି ନେଇଛି। ଏବେ ମୁଁ ଗୋଟେ ବଡ଼ ସାଇଜ୍ ଟମାଟୋକୁ କାଟି ନେଇଛି, ଗୋଟେ ବଡ଼ ସାଇଜ୍ ପିଆଜ ଏବଂ ରସୁଣ, ଅଦା ଏବଂ 3ଟି କଞ୍ଚା ଲଙ୍କା ନେଇଛି। ଏବେ ମୁଁ ମୁଗ ନେଇଛି, ଏ ଘର ତିଆରି ମୁଗ ଅଟେ ଏବଂ ଏହାକୁ ଭାଜି ତା ଦେହରୁ ଚୋପା ଛଡ଼େଇ ନେଇଛି। ମୁଁ ଏଠି ମୁଗ 300 ଗ୍ରାମ ପାଖାପାଖି ମୁଗ ନେଇଛି ଏବଂ ଏଠି ହରଡ଼ ଡାଲି ନେଇଛି। ହରଡ଼ ଡାଲି ପାଖାପାଖି 150 ଗ୍ରାମ ହେବ। ମୁଗର ପରିମାଣ ମୁଁ ଏଠି ବେଶୀ ରଖିଛି। ଦେଖନ୍ତୁ, ମୁଁ ଏବେ ସାଇଡ଼୍ରେ ଚୁଙ୍ଗୁଡ଼ିକୁ ଧୋଇ ନେଇଛି ଏବଂ ତା ଦେହରେ କିଛି ଲୁଣ ଏବଂ ହଳଦୀ ନେଇ ମ୍ୟାରିନେଟ୍ କରି କିଛି ସମୟ ପାଇଁ ରଖିନେବି। ମୁଁ ଏଠି 250 ଗ୍ରାମ ଚୁଙ୍ଗୁଡ଼ି ନେଇଛି, ଆପଣ ଚାହିଁଲେ ଅଧିକ ମଧ୍ୟ ନେଇପାରିବେ। ଏବେ ସାଇଡ଼୍ରେ ମୁଁ କଡ଼େଇରେ ତେଲ ଗରମ କରିଦେଇଛି। ଏବେ ମୁଁ ରଖିଥିବା ମ୍ୟାରିନେଟ୍ ଚୁଙ୍ଗୁଡ଼ିକୁ ଆଡ଼୍ କରିନେବି ଏବଂ ଏହାକୁ ଭଲ ଭାବେ ଭାଜି ନେବି। ଦେଖନ୍ତୁ, ଚୁଙ୍ଗୁଡ଼ି ଏବେ ମୋର ଭାଜି ହୋଇଗଲାଣି। ମୁଁ ଏବେ ଏହାକୁ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ମୁଁ ସାଇଡ଼୍ରେ ଏକ ପାତ୍ର ନେଇଯାଇଛି ଏବଂ ତା ଦେହରେ 3ରୁ 4 ଚାମଚ ସୋରିଷ ତେଲ ଆଡ଼୍ କରିନେଇଛି। ଏବେ ମୁଁ 3ଟି ତେଜପତ୍ରକୁ ଆଡ଼୍ କରିନେଉଛି। ଏବେ ଡାଲଚିନି ଖଣ୍ଡ 2ଟିକି ଆଡ଼୍ କରିନେଇଛି। ଏବେ ରଖିଥିବା ପିଆଜକୁ ମୁଁ ଆଡ଼୍ କରିନେବି ଏବଂ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବି। ଏବେ ମୁଁ ପିଆଜ ଭାଜି ହୋଇଗଲାଣି। ମୁଁ ଏବେ ରସୁଣକୁ ଛେଚି ନେଇଛି ଏବଂ ଆ ଦେହରେ ଆଡ଼୍ କରିନେବି ଏବଂ ରସୁଣକୁ ମଧ୍ୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବି। ଏବେ ଦେଖନ୍ତୁ, ରସୁଣ ଆମର କଷି ହେଇଯାଇଛି। ଏବେ ମୁଁ ରଖିଥିବା ଗୋଟେ ଟମାଟୋକୁ ଆଡ଼୍ କରିନେଇଛି ଏବଂ ଏହାକୁ ମଧ୍ୟ କଷି ନେବି। ଏବେ ଆମର ମସଲା ପ୍ରସ୍ତୁତ ହୋଇଯାଇଛି। ମୁଁ ଏବେ ଆବଶ୍ୟକ ଅନୁସାରେ ପାଣି ନେଇଯିବି। ଆପଣ ଯେତିକି ଡାଲମା ଚାହାନ୍ତି ସେଇ ଅନୁସାରେ ପାଣି ନେବେ। ଏବେ ମୁଁ ରଖିଥିବା ମୂଳା, ସାରୁ ଏବଂ ଆଳୁକୁ ଆଡ଼୍ କରିନେବି। ଏହା ଟିକେ ଅଧିକ ସିଝା ଖାଇଥାଏ, ତେଣୁକରି ମୁଁ ଆଗ ଏହାକୁ ଆଡ଼୍ କରିନେବି ଏବଂ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ମୁଁ ସାରୁକୁ ଆଡ଼୍ କରିନେଇଛି। ଏବେ ମୁଁ ରଖିଥିବା ମୂଳାକୁ ଆଡ଼୍ କରିନେବି। ଏବେ ମୁଁ ଆଳୁକୁ ଆଡ଼୍ କରିନେଉଛି ଏବଂ ଏହାକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଆମର ଏବେ ଫୁଟିଗଲାଣି। ମୁଁ ଏବେ ହରଡ଼ ଡାଲିକୁ ଧୋଇକି ଆଡ଼୍ କରିନେଇଛି। ଏବେ ମୁଁ ମୁଗ ଡାଲିକୁ ଆଡ଼୍ କରିନେଇଛି ଏବଂ ଏହାକୁ ମଧ୍ୟ କିଛି ସମୟ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବି। ମୁଁ ଏଠି ଆବଶ୍ୟକ ଅନୁସାରେ ଲୁଣ ନେଇଯିବି। ଏବେ ମୁଁ 2 ଚାମଚ ହଳଦୀକୁ ଆଡ଼୍ କରିନେଇଛି। ଏବେ ରଖିଥିବା ବାଇଗଣକୁ ଆଡ଼୍ କରିନେଇଛି ଏବଂ କଦଳୀକୁ ଆଡ଼୍ କରିନେବି। ଏବେ ରଖିଥିବା ବିନ୍କୁ ମଧ୍ୟ ଆଡ଼୍ କରିନେବି। ଏହାକୁ ମଧ୍ୟ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହି ପରିବା ସିଝିବା ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୁଁ ଏବେ ରଖିଥିବା କଞ୍ଚା ଲଙ୍କାକୁ ମଝିରୁ ଫାଳ କରି ନେଇଛି ଏବଂ ପକାଇ ନେଇଛି। ମୁଁ ଏବେ ଅଦାକୁ ଛେଚି ନେଇକି ପକାଇ ନେଇଛି। ଆପଣ ଏହାକୁ ମଝିରେ ମଝିରେ ଚେକ୍ କରୁଥିବେ। ମୁଗ ଏବଂ ସାରୁ ଯେହେତୁ ଡାଲମାରେ ପଡ଼ିଛି, ଲାଗିଯିବାର ସମ୍ଭାବନା ବହୁତ ଅଧିକ ଥାଏ, ତେଣୁକରି ଆପଣ ମଝିରେ ମଝିରେ ଚେକ୍ କରୁଥିବେ। ଦେଖନ୍ତୁ, ଏବେ ଆମର ମୁଗ ଏବଂ ହରଡ଼ ଡାଲି ଭଲ ଭାବେ ଫିଟି ଆସିଲାଣି। ଆମେ ଏହାକୁ ବେଶୀ ଫିଟେଇବାନି। ଏବେ ରଖିଥିବା ଚୁଙ୍ଗୁଡ଼ି ଭଜାକୁ ଆଡ଼୍ କରିନେବି ଏବଂ ଏହାକୁ ମଧ୍ୟ 2 ମିନିଟ୍ ଫୁଟେଇ ନେବି। ଏବେ ମୁଁ ରଖିଥିବା ନଡ଼ିଆ କୋରାକୁ ଆଡ଼୍ କରିନେବି ଏବଂ ଏହାକୁ ମଧ୍ୟ 2 ମିନିଟ୍ ଫୁଟେଇ ନେବି। ଏବେ ମୁଁ ଧନିଆ ପତ୍ରକୁ ଆଡ଼୍ କରିନେବି। ଆପଣ ଯଦି ୟା ଦେହରେ ଲଙ୍କା ଗୁଣ୍ଡ ପକାଇବାକୁ ଚାହୁଁନାହାନ୍ତି, ତେବେ ଆପଣ ଏଥିରେ ଗୋଲମରିଚ ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି ଲଙ୍କା ଗୁଣ୍ଡ ବଦଳରେ ଗୋଲମରିଚ ଗୁଣ୍ଡ ଆଡ଼୍ କରିଛି। ଗୋଲମରିଚ ଗୁଣ୍ଡ ଆଡ଼୍ କଲେ ଆପଣଙ୍କ ଡାଲମାର ସ୍ୱାଦ ବହୁତ ଭଲ ଆସିଥାଏ। ଆମର ଡାଲମାଟି ପ୍ରସ୍ତୁତ ହୋଇଗଲାଣି। ମୁଁ ଏବେ ଏହାକୁ ଚୁଲିରୁ ତଳକୁ କାଢ଼ି ନେବି ଏବଂ ଛୁଙ୍କ ଦେବା ପାଇଁ ପ୍ରସ୍ତୁତି କରିନେବି। ମୁଁ ଏଠି କରେଇରେ 2 ଚାମଚ ସୋରିଷ ତେଲ ଆଡ଼୍ କରିଦେଇଛି ଏବଂ 4ଟି ଶୁଖିଲା ଲଙ୍କା ଆଡ଼୍ କରିଦେଇଛି ଏବଂ 2 ଚାମଚ ପାଖାପାଖି ମୁଁ ଫୁଟଣକୁ ଆଡ଼୍ କରିନେଇଛି ଏବଂ ଏହାକୁ ଭଲ ଭାବେ ଭାଜି ନେବି। ଏଠି ମୋର ଭଲ ଭାବେ ଭାଜି ହେଇଯାଇଛି। ମୁଁ ଏବେ ଛୁଙ୍କ ଦେଇନେବି। ଦେଖନ୍ତୁ, ମୋର ଏଠି ଛୁଙ୍କ ଦେଇ ସାରିଲାଣି ମୁଁ ଏବଂ ଏହାକୁ ଗୋଳେଇ ନେଇଛି। ଏବେ ମୁଁ ତା ଦେହରେ କିଛି ଜିରା ଗୁଣ୍ଡ ଆଡ଼୍ କରିଦେଉଛି। ମୁଁ ଏହାକୁ ଘରେ ବନେଇଥିଲି ଜିରା ଗୁଣ୍ଡ, ଏବଂ ଆ ଦେହରେ 1 ଚାମଚ ଡାଲଚିନି ଗୁଣ୍ଡକୁ ଆଡ଼୍ କରିଛି। ଏହା ଆମର ଘରେ ପ୍ରସ୍ତୁତି ହୋଇଥିବା ଡାଲଚିନି ଗୁଣ୍ଡ ଏବଂ ଜିରା ଗୁଣ୍ଡ ଅଟେ। ଏହାକୁ ମୁଁ ଏବେ ଗୋଳେଇ ନେବି। ଆମର ଏବେ ପ୍ରସ୍ତୁତ ହୋଇଗଲାଣି ମୁଗ ଚିଙ୍ଗୁଡ଼ିର ଡାଲମା। ଆପଣ ଏହାକୁ ଖାଲି ମୁଗରେ ମଧ୍ୟ ବନେଇ ପାରିବେ। ମୁଗରେ ବନେଇବା ଦ୍ୱାରା ଇଏ ମଧ୍ୟ ବହୁତ ଟେଷ୍ଟି ଏବଂ ହେଲ୍ଦି ହେଇଥାଏ। ଆପଣ ଏହାକୁ ଘରେ ନିଶ୍ଚୟ ବନାନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ ଏବଂ ରିଲେଟିଭ୍ ସହିତ ସେୟାର କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ମୋ ଚ୍ୟାନେଲ୍କୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।